ଆଉ ସେ ମୋ ବଡ଼ ପୁଅ, ସେ ଯେତିକି ଇଏ ସେତିକି। କଂଗ୍ରେସ ଏଠି ପାଇଁ ଯେହେତୁ ପ୍ରଚାର ଗୋଟେ କରିବେ। ଚିହ୍ନ ପାଇଁ ବାହାରି ପଡ଼ିଛି, ସେଥିପାଇଁ ମୋତେ କଂଗ୍ରେସ ଦଳ ଡିସମିସ୍ କରିଛି, ବାହାର କରିଦେଇଛି ଅନ୍ୟାୟ ଭାବେ। 57 ବର୍ଷ କଂଗ୍ରେସ ପାଇଁ କାମ କରି, ପଣ୍ଡିତ ଜବାହରଲାଲ ନେହେରୁଠୁ ଏ ଖଡ଼ଗ ଖଗଡ଼େ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ନିମାପଡ଼ା, ମୁଁ ସ୍ୱାଭିମାନ ଲୋକ, ଆମେ ଯିବୁନି। ଦୁଇ ପ୍ରକାର କଥା କହି ମାନେ ଯାହାକୁ କୁହାଯାଏ। ହଁ, ଯଦି ସେ ଜିତିବ, ଆମର ଗୋଟେ କ୍ୟାଣ୍ଡିଡେଟ୍ ଏମ୍ପି ହେବେ, ଆମେ ପିନ୍ଧେଇବୁନି? ଟିକେ ଅବହେଳା ନାହିଁ। ମୋ ବଡ଼ ପୁଅ ସେ ଆଏ କି ଯେ ମୁଁ ଯିବିନି ପରା, ଥରେ କହୁଛି ତୁମକୁ। ଆମେ ସ୍ୱାଭିମାନ ଲୋକ। ଏଠି ଗୋଟେ ଦଳ ପାଇଁ କାମ କରି ସେଠି ଗୋଟେ ଦଳ ପାଇଁ କାମ କରିବି? ଯିଏ ଆସୁଛନ୍ତି ଡକଉଛି, ସବୁ ପ୍ରକାର ବ୍ୟବସ୍ଥା କରୁଛି, ଯାହା ଦରକାର ଇଲେକ୍ସନ୍ ପାଇଁ, ସେଥିପାଇଁ ଯାହା କରିବା କଥା କରୁଛି। ଆଉ ସେ ମୋ ବଡ଼ ପୁଅ, ସେ ଯେତିକି ଇଏ ସେତିକି। କଂଗ୍ରେସ ଏଠି ପାଇଁ ଯେହେତୁ ପ୍ରଚାର ଗୋଟେ କରିବେ। ଚିହ୍ନ ପାଇଁ ବାହାରି ପଡ଼ିଛି, ସେଥିପାଇଁ ମୋତେ କଂଗ୍ରେସ ଦଳ ଡିସମିସ୍ କରିଛି, ବାହାର କରିଦେଇଛି ଅନ୍ୟାୟ ଭାବେ। 57 ବର୍ଷ କଂଗ୍ରେସ ପାଇଁ କାମ କରି, ପଣ୍ଡିତ ଜବାହରଲାଲ ନେହେରୁଠୁ ଏ ଖଡ଼ଗ ଖଗଡ଼େ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ନିମାପଡ଼ା, ମୁଁ ସ୍ୱାଭିମାନ ଲୋକ, ଆମେ ଯିବୁନି। ଦୁଇ ପ୍ରକାର କଥା କହି ମାନେ ଯାହାକୁ କୁହାଯାଏ, ଚୁଚୁନ୍ଦ୍ରା ହେବୁନି। ଏ କଂଗ୍ରେସ ପାଇଁ ଆପଣ ପ୍ରଚାର କରିବା ପାଇଁ ଚାହାନ୍ତିନି ବୋଧେ? ସିଓର ଚାହେଁ ନା। ମୋ ପୁଅ ପାଇଁ ମୁଁ ଚାହିଁବିନି? ସିଦ୍ଧାର୍ଥ ରାଉତ ନିଶ୍ଚୟ ଜିତିବ। ତାହେଲେ ନିମାପଡ଼ାରେ ଆପଣ ପୁଅ ପାଇଁ ପ୍ରଚାର କରିବେ ନା କଂଗ୍ରେସ ପାଇଁ? ମୋ ପୁଅ ପାଇଁ। ସେଠେଇ ପୁଅ, ବଡ଼ ପୁଅ ସିଦ୍ଧାର୍ଥ, ଏଠେଇ ପୁଅ ମନ୍ମଥ ରାଉତରା, ଦୁଇ ଜଣ ଯାକ ବିପୁଳ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହେବେ। ସମୟକୁ ଅପେକ୍ଷା କର। ଯେମିତି ଆପଣ ଏବେ କହୁଛନ୍ତି ମୁଁ ଚିହ୍ନ ଚିହ୍ନ କହୁନି, ସେମିତି ଆପଣ ନିମାପଡ଼ାରେ ବି ଚିହ୍ନ କହିବେନି କି? କିଛି କୋଉଠି କହିବିନି। ସେଠି ବଡ଼ ପୁଅ ସିଦ୍ଧାର୍ଥ, ଏଠି ସାନ ପୁଅ ମନ୍ମଥ କମିଂ। ରେଡି। 4 ତାରିଖ ଦିନ ରେଜଲ୍ଟକୁ ଅପେକ୍ଷା କର। ରେଡି।